300 ଟଙ୍କା ଏସବୁ ଯାହା ଦେଖୁଛନ୍ତି 335 145 ବାଲା 333 290 ଟଙ୍କା ପ୍ରାଇସ୍ ଆସିଯାଉଛି 160 ଟଙ୍କା ପ୍ରାଇସ୍ ଆସିଯାଉଛି 165 ଟଙ୍କା ପ୍ରାଇସ୍ ଆସିଯାଉଛି ବସ୍ରେ ଆସିବେ 10 ମିନିଟ୍ ରାସ୍ତା ହାଉଡ଼ାରୁ ଗଣେଶ ଟକ ଏସବୁ ଯାହା ଦେଖୁଛନ୍ତି ଆପଣଙ୍କ ପ୍ରାଇସ୍ ଆସିଯାଉଛି 300 ନମସ୍କାର ଦର୍ଶକ ବନ୍ଧୁ ମୁଁ ଜିତେଶ ପ୍ରକାଶ ଏଣ୍ଟରପ୍ରାଇଜ୍ର ଆଉ ଏକ ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆଜି ଆମ ପାଖରେ ବହୁତ ସାରା ସାର୍ଟର କଲେକ୍ସନ୍ ଅଛି ଆମେ ଆପଣଙ୍କୁ ସାର୍ଟର କଲେକ୍ସନ୍ ଦେଖୁଛୁ ମୋ ହାତରେ ଏସବୁ ସାର୍ଟ ଅଛି ଦେଖନ୍ତୁ 200-250 ଟଙ୍କା ପ୍ରାଇସ୍ ଆସିଯାଉଛି ଇଏ ଦେଖନ୍ତୁ କଥା ହେବା ମାତ୍ର 300 ଟଙ୍କା ପ୍ରାଇସ୍ ଆସିଯାଉଛି ସେଭଳି ଇଏ ଦର୍ଶକ ବନ୍ଧୁ ଦେଖନ୍ତୁ ଯଦି କଥା ହେବା 290 ଟଙ୍କା ପ୍ରାଇସ୍ ଆସିଯାଉଛି ସେଭଳି ଇଏ ଦେଖନ୍ତୁ ଯଦି କଥା ହେବା 235 ଟଙ୍କା ପ୍ରାଇସ୍ ଆସିଯାଉଛି ସେଭଳି ଇଏ ଦେଖନ୍ତୁ ଆପଣଙ୍କୁ ମାତ୍ର 300 ଟଙ୍କା ପ୍ରାଇସ୍ ଆସିଯାଉଛି ସେଭଳି ଇଏ ଦେଖନ୍ତୁ ଆପଣଙ୍କୁ 320 ଟଙ୍କା ପ୍ରାଇସ୍ ଆସିଯାଉଛି ଲୋଏଷ୍ଟ ପାଖରୁ ହାଇଏଷ୍ଟ ପର୍ଯ୍ୟନ୍ତ ଅଛି ଯାହା ଚାହିଁବେ ସେୟା ନେଇପାରିବେ ଇଏ ଦେଖନ୍ତୁ ଆର ସିଲ୍ ପ୍ୟାକ୍ ଅର୍ଥ ଆପଣଙ୍କୁ ପ୍ୟାକେଜିଂ ଏମିତି ଆସିବ ବର୍ତ୍ତମାନ ଆମେ ଯେଉଁ ଦେଖାଉଥିଲୁ ସାମ୍ପୁଲ୍ ପିସ୍ ବକ୍ସ ସାର୍ଟ ନେବା ପାଇଁ ଚାହୁଁଛନ୍ତି ହୋଲ୍ସେଲ୍ ପ୍ରାଇସ୍ କୋଲକାତା ବଡ଼ ବଜାର ପ୍ରକାଶ ଏଣ୍ଟରପ୍ରାଇଜ୍ରୁ ଇଜିଲି ଆପଣମାନେ ଆମ ପାଖକୁ ନେଇ ବିଜନେସ୍ କରିପାରିବେ ଏସବୁ ଦେଖନ୍ତୁ 335 ଏସବୁ ଯାହା ଦେଖୁଛନ୍ତି 335 ଦଶମ ବନ୍ଧୁ 335 ନେଇ ଆପଣ ଆପଣଙ୍କ ମାର୍କେଟରେ ଆରାମସେ 500-550 ବିକ୍ରି କରିପାରିବେ 500-550 ଆରାମସେ ସବୁ ପ୍ରଡ଼କ୍ଟ ଯିବ ତାପରେ ତାଠୁ ଇଏ କଥା ହେବା ଦଶମ ବନ୍ଧୁ ଇଏ ଦେଖନ୍ତୁ 145 ବାଲା ଇଏ ଦେଖନ୍ତୁ 145 ଟଙ୍କା ଦେଖନ୍ତୁ 145 ବାଲା ପ୍ୟାକେଟ୍ 145 କିଣନ୍ତୁ ଆରାମସେ ଆପଣମାନେ 210-220 ସେଲ୍ କରିପାରିବେ ଆହୁରି କିଛି ମୁଁ ଆପଣଙ୍କ ପ୍ୟାକେଜିଂ ଦେଖାଉଛି ଇଏ ଦେଖନ୍ତୁ 333 ଟଙ୍କା ଦଶମ ବନ୍ଧୁ ଆର ପ୍ରାଇସ୍ ପଳେଇ ଆସୁଛି 333 ଇଏ ଦେଖନ୍ତୁ 333 550 ଟଙ୍କା ଆପଣ ଆପଣଙ୍କ ମାର୍କେଟରେ ବିକିବେ 333 550 ଟଙ୍କା ଆରାମସେ ଆପଣ ଆପଣଙ୍କ ମାର୍କେଟରେ ଏସବୁ ପ୍ରଡ଼କ୍ଟ ଗୁଡ଼ିକ ବିକ୍ରି କରିପାରିବେ ତାପରେ ଆମ ପାଖରେ ଆହୁରି ବି କିଛି ପ୍ରଡ଼କ୍ଟ ଅଛି ମୁଁ ଦେଖାଉଛି ଆମର ନିଜର ପ୍ରକାଶ ଏଣ୍ଟରପ୍ରାଇଜ୍ର ମ୍ୟାନୁଫ୍ୟାକ୍ଚରର୍ ଦେଖିପାରୁଥିବେ ତା'ର ପ୍ରାଇସ୍ କଥା ହେବା ଦଶମ ବନ୍ଧୁ 290 ଟଙ୍କା ଆସିଯାଉଛି ଏସବୁ ଦେଖନ୍ତୁ 290 500 ଟଙ୍କା ଆଖି ବନ୍ଦ କରିକି ଆପଣଙ୍କ ମାର୍କେଟରେ ବିକିବେ 290 ଟଙ୍କା ପ୍ରାଇସ୍ ଆସିଯାଉଛି ପ୍ରାଇସ୍ କେତେ 290 ଇଏ ଦେଖିଲେ ତାପରେ ମୁଁ ଆପଣଙ୍କୁ ଆହୁରି କିଛି ସାର୍ଟର କଲେକ୍ସନ୍ ଦେଖୁଛି ଲୋଏଷ୍ଟ ପ୍ରାଇସ୍ 115 ଟଙ୍କା ଆସିଯାଉଛି ଦଶମ ବନ୍ଧୁ ସେଭଳି ଇଏ ଦେଖନ୍ତୁ 120 ଟଙ୍କା ପ୍ରାଇସ୍ ଆସିଯାଉଛି ସେଭଳି ଇଏ ଦେଖନ୍ତୁ 150 ଟଙ୍କା ପ୍ରାଇସ୍ ଆସିଯାଉଛି ପ୍ରାଇସ୍ କେତେ 150 ଆସିଯାଉଛି ତାପରେ ଇଏ ଦେଖନ୍ତୁ 160 ଟଙ୍କା ପ୍ରାଇସ୍ ଆସିଯାଉଛି ଆର ପ୍ୟାକେଜିଂ କଥା ହେବା ଦଶମ ବନ୍ଧୁ ଆପଣ ଦେଖନ୍ତୁ ଏମିତି ପ୍ୟାକେଜିଂ ଆସିବ ପ୍ରପର୍ ପ୍ୟାକେଜିଂ ପ୍ୟାକେଜିଂ ଉପରେ ବାରକୋଡ଼୍ ଅଛି ତାପରେ ବି ଆପଣଙ୍କୁ ଏଠି ଛୋଟ କ୍ୟାଟଲଗ୍ଟା ଦେଖିବାକୁ ମିଳିଯାଉଛି ଇଜିଲି ସେଲ୍ କରିବା ପାଇଁ ଆପଣଙ୍କୁ ଇଜି ହୋଇଯିବ ଇଏ ଦେଖନ୍ତୁ 235 ଟଙ୍କା ପ୍ରାଇସ୍ ଆସିଯାଉଛି ବଢ଼ିଆ କଣ୍ଡିସନ୍ ଯେଉଁଟା କୁହାଯାଏ ବେଷ୍ଟ ଆପଣଙ୍କୁ ସେଲିଂ କରିହେବ ସେଭଳି ଇଏ ଦେଖନ୍ତୁ 230 ଟଙ୍କା ପ୍ରାଇସ୍ ଆସିଯାଉଛି ଇଏ ଦେଖନ୍ତୁ 165 ଟଙ୍କା ପ୍ରାଇସ୍ ଆସିଯାଉଛି ସେଭଳି ଇଏ ଦେଖନ୍ତୁ 145 ଟଙ୍କା ପ୍ରାଇସ୍ ଆସିଯାଉଛି ସେଭଳି ଦଶମ ବନ୍ଧୁ ଇଏ ଦେଖନ୍ତୁ ଆପଣଙ୍କୁ 210 ଟଙ୍କା ପ୍ରାଇସ୍ ଆସିଯାଉଛି ଆମର ବହୁତ ସାରା ଲୋକମାନେ ପଚାରିବେ ଭାଇ ଆଡ୍ରେସ୍ କ'ଣ କୋଲକାତା ହାଉଡ଼ା ଆମର ଆଡ୍ରେସ୍ ବଡ଼ ବଜାର ମାନେ ବାଇ ବସ୍ ବାଇ ଟ୍ରେନ୍ ବସ୍ରେ ଆସିଲେ ବାବୁଘାଟ ବୋଲି ବାବୁଘାଟରୁ ହାଉଡ଼ା ପାଇଁ ବସ୍ରେ ଆସିବେ 10 ମିନିଟ୍ ରାସ୍ତା ହାଉଡ଼ାରୁ ଗଣେଶ ଟକିସ୍ ଆଉ 10 ମିନିଟ୍ ରାସ୍ତା ଯଦି ଆପଣମାନେ ଟ୍ରେନ୍ ଆସିବା ପାଇଁ ଚାହୁଁଛନ୍ତି ହାଉଡ଼ା ରେଲୱେ ଷ୍ଟେସନ୍ ଓହ୍ଲେଇ ଗଣେଶ ଟକିସ୍ ଆସନ୍ତୁ ଆମକୁ କଲ୍ କରନ୍ତୁ ଆମେ ଆପଣଙ୍କୁ ରିସିଭ୍ କରି ଆଣିବୁ ପ୍ରଡ଼କ୍ଟ ଦେଉ ଆମେ ଆପଣଙ୍କୁ ପ୍ରଡ଼କ୍ଟ ସପିଂ କରିଦେବୁ କ୍ୟାସ୍ ଅନ୍ ଡେଲିଭରି ଫାସିଲିଟି ଅଛି ଭିଡ଼ିଓ କଲ୍ ସପୋର୍ଟ ଅଛି EMI ଫାସିଲିଟି ଅଛି ଘରେ ବସି ଅନଲାଇନ୍ରେ ବି ପ୍ରଡ଼କ୍ଟ ଅର୍ଡ଼ର କରିପାରିବେ ବି ଆପଣମାନେ ଚାହିଁଲେ ଏଠି ଆସିବି କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକି ନେଇପାରିବେ ଏତେ ସାରା ଆପଣମାନେ ପ୍ରଡ଼କ୍ଟ ଦେଖିଲେ ଆସନ୍ତୁ ଭିଜିଟ୍ କରନ୍ତୁ ପ୍ରଡ଼କ୍ଟ ନେଇ ଆପଣମାନେ ଆରାମସେ ବିଜନେସ୍ କରିପାରିବେ ଆହୁରି ମୁଁ ଆପଣଙ୍କୁ କିଛି ପ୍ରଡ଼କ୍ଟ ଦେଖାଇ ଦେଉଛି ଦେଖନ୍ତୁ ଏସବୁ ଯାହା ଦେଖୁଛନ୍ତି ଆପଣଙ୍କ ପ୍ରାଇସ୍ ଆସିଯାଉଛି 300-350 ଏଇ ଭିତରେ ସବୁ ପ୍ରାଇସ୍ ଆସିଯାଉଛି ମୁଁ ଆପଣଙ୍କୁ ରିକମେଣ୍ଡେଡ୍ କରିବି ଆସନ୍ତୁ ଆପଣ ଆମ ପାଖରୁ ପ୍ରଡ଼କ୍ଟ ନେଇ ବିଜନେସ୍ ଆରମ୍ଭ କରନ୍ତୁ ଓଡ଼ିଶାରୁ ଅଲ୍ ଓଭର୍ ଓଡ଼ିଶାର ଲୋକମାନେ କରୁଛନ୍ତି ଆମ ପାଖରୁ ପ୍ରଡ଼କ୍ଟ ନେଇ କାହିଁକିନା ଆମ କମ୍ପାନୀ ନିଜେ ମ୍ୟାନୁଫ୍ୟାକ୍ଚର କରୁଛି ଆପଣ ବି କରିପାରିବେ ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ପ୍ରକାଶ ଏଣ୍ଟରପ୍ରାଇଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ ଫ୍ୟୁଚର୍ରେ ନୂଆ କଲେକ୍ସନ୍ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବନ୍ତୁ ରହିଲି ନମସ୍କାର ଜୟ ଜଗନ୍ନାଥ